ଛାଡ଼ ଖାଇରେ ଛେଳିଙ୍କର ଧାଡ଼ି ଛୁଟିଛି ଗୋଟିଏ ପରେ ଗୋଟିଏ ଛେଳି ଅଣା ହେଉଛନ୍ତି। କମୁନି ଥଣ୍ଡା ହେଉନି ଅଣ୍ଡା ରେଟ୍। ଚୁଙ୍ଗୁଡ଼ି କାନ୍ଦୁଛି ମାଗୁର ପାଇଁ। ଖଇଙ୍ଗା ମାଛର ଅନ୍ତ ପୁଟି କାତି ବିକ୍ରି ହେଲା 300 ଟଙ୍କା। କ'ଣ ହେଉଛନ୍ତି ଲୋକ। ଆଇଁଷ ପାଇଁ ଶାଶୁ ବୋଉଙ୍କର ଶୁଣୁଛ ତମେ ଏଠି କ'ଣ ବସି ପେପର ପଢୁଛ? ମାର୍କେଟ ଯାଉନ? ମାର୍କେଟ ଯାଉନ? ଆରେ ମୁଁ ତ ଘରେ ପନିପରିବା ଅମୃତଭଣ୍ଡା କଖାରୁ କୁନ୍ଦୁଡ଼ି ଆଳୁ ବାଇଗଣ ଭେଣ୍ଡି ପୋଟଳ ଜହ୍ନି ବରୁଗୁଡ଼ି ଟମାଟର ସବୁ ଖଞ୍ଜିଛି। ପୁଣି ଆଇଁଷ କ'ଣ ପାଇଁ? ଆଇଁଷ କ'ଣ ପାଇଁ? ଆଜି ଛାଡ଼ ଖାଇଟା ବା କ'ଣ କୀର୍ତ୍ତନ ହଉଛି ଯେ ମୁଁ ଡାଲମା ଭାତ ଡେଲି ଭଳିଆ ବନେଇବି? କାଇଁ ଗୋଟେ ଯାତ୍ରା କଳାକାର ଭଳିଆ ହଉଛ କହୁନି? ଆରେ ଛାଡ଼ ଖାଇରେ ଲୋକ ଖାଇକି ଥଣ୍ଡା ହେଇଯାଆନ୍ତୁ 2-4 ଦିନ ଯାଉ। ଆମେ ତ ମାସ ସାରା ସାଧା ଖାଇକିରି ଗୋଟା ଅଭ୍ୟାସରେ ପଡ଼ିଛେ। ହାଟରେ ଭିଡ଼ କମୁ ବଜାରରେ ଆଇଁଷ ରେଟ୍ କମୁ ତାପରେ ଆମେ ଖାଇବା। ଖାଲି ଛାଡ଼ ଖାଇ ହଉ ହେଇଠି କାହିଁକି ବଇଛ? ଯାହାର ଗୋଟେ ମାଛ ନେଇ ଆସିବ ଖାଇଯିବି। ସ୍ୱପ୍ନ ଦେଖୁଛି ରାତିରେ। ଜମା ନୁହେଁ। ଝୁମା କହୁଥିଲା ତା ପାଇଁ ନା ଚିଙ୍ଗୁଡ଼ି ଫ୍ରାଇଡ୍ ରାଇସ୍ ଆଉ ଆମ ଦିଅର ବାବୁଙ୍କ ପାଇଁ ଚିକେନ ମଲେଇ କରି ମୋ ଟିକେ ମଟନ ଝୋଳ ହେଲେ ହେଇଯିବ। କିଏ ସେ ଆଇଁଷ ଖାଇବାକୁ ଘରେ କହୁଛି ତାକୁ ଟିକେ ଡାକିଲ ମୋ ପାଖକୁ। ଡାକ। ମୁଁ ଜାଣିବାକୁ ଚାହୁଁଛି ଘରର ମୁଖ୍ୟ ହିସାବରେ କୋଉମାନେ ଆଇଁଷ ଖାଇବାକୁ ଚାହୁଁଛନ୍ତି। ହଉ ଡାକୁଛି। ଦିଅର ବାବୁ ଦିଅର ବାବୁ ଦିଅର ବାବୁ ଯୋଉ ତ ଦିଅର ଓଳାଙ୍ଗାର ପାଠ ସାଠ 13 ବର୍ଷ ଗଲା ଗୋଟେ ଯାତ୍ରା ପାଟିରେ ରେକର୍ଡ ଡ୍ୟାନ୍ସ ନାଚି ନାଚି ଆଇଲା। ଦରମା ଆଇଲା ବେଳକୁ 3000 2000 ଏବେ ଅଟୋ ଚଲାଉଛନ୍ତି ବାବୁ। ମୋ ଦିଅର ପାଇଁ ଏମିତି କଥା ତମକୁ ଶୋଭା ପାଉନି। ଭାଉଜ ଆପଣ ମତେ ଡାକିଲେ କି ଭାଉଜ? ତୁ କହିଲୁ କି ଆଜି ଆଇଁଷ ଖାଇବୁ ବୋଲିକିରି? ଦେଖନ୍ତୁ ଭାଇ ବର୍ଷକ ଭିତରେ ଆ ନାଁ ହେଉଛି ଛାଡ଼ ଖାଇ। ଅର୍ଥାତ୍ ଯୋଉ ଲୋକମାନେ ଅରୁଆ ଅନ୍ନ ହବିଷ ଏସବୁ ଖାଇଥିବେ ସେମିତି କାହିଁ ହଉଛୁ? ତୁ ତ ରେକର୍ଡ ଡ୍ୟାନ୍ସ କରୁଥିଲୁ। ତୁ କୋଉ ବଡ ରୋଲ କରୁଥିଲୁ? ବୁଝିଲ ମୋ ଦିଅରକୁ ଏମିତି କହିବନି। ଦେଖୁନ ସେ ଯେମିତି ହଉଛି। ସେଇ ଘର ଯେତେବେଳେ ଆମେ ଭାଇର ମୋର କଥାବାର୍ତ୍ତା ହଉଛୁ ତୋ କଥା କାଦରା ଭାଉଜ ତୋ ଉପରେ ଆମର ଗେଲି ଭାଉଜ ଖନି କହିଛନ୍ତି। ଖନି ଭାଉଜକୁ ଖନି କହିପାରିଲ? ଏଇଠି ଡାଇଲେକ୍ଟ ଗୋଟା ରେକର୍ଡ ଡ୍ୟାନ୍ସ କୋଉ ପାଟିରେ ଥିଲା ମୁଁ ଯାଇଥିଲି। ଖଣ୍ଡଗିରି ଯେତେବେଳେ ପଡିଥିଲା ତମକୁ ଡାକିଥିଲେ ନା? ହଁ ମୁଁ ଗଲା ବେଳକୁ ତୁ ବାକ୍ସ ଗୋଟଉଥିଲୁ ସେଠି ଖଣ୍ଡା କୋଉଠି ସେ ବାକ୍ସ ନୁହଁ ମୁଁ ତଳେ ଡାଇସ୍ ଏପଟ ସେପଟ କରୁଥିଲି। ଡାଇଟ୍ ଏପଟ ସେପଟ କରୁଛି। ମୁଁ ଗଲା ବେଳକୁ ଭିଲିଆନ ଚଢି କାଟୁଛି। ଇଏ କ'ଣ ନା ଆଜ୍ଞା ସେ ଯିଏ ମେନ୍ ରୋଲ୍ ଅଛନ୍ତି ଭାଇ ମୁଁ ତା ଚଢି କାଟୁଛି। ପ୍ରଥମେ ତମେ ମୁଁ କହିଥିଲି ତମର ମୋର ଭେଟ ହବା ଷ୍ଟେଜରେ ଭେଟ ହବା କହିଥିଲି କି? ଆଉ ମୁଁ ତ ଯାଇଛି ଦେଖିବା ଆମ ଟୋକା କ'ଣ କରୁଛି ମୁଁ ଦେଖିବାକୁ ଯାଇଛି। ଗଲା ଗୋଟେ ତାର ଧରିକିରି ଗୁଡୁ ଗୁଡୁ କରୁଛି। ତଳ ଖଟ ତଳେ ବଇଛି କ'ଣ ନା ଉପରେ ସେ ଯୋଉ ଡାଇସି ଚାଲୁଛି ଇଏ ତଳେ ତାକୁ ଧରିକି ଟାଣୁ ଝାଳ ନାଳ ଆଣ୍ଟିଏ। ନା ତୁ ଆଇଁଷ ଖାଇବାକୁ ଆଜି କହିଲୁ କି? ପଚାରୁଛି କହିଦିଅ ଦିଅର ବାବୁ କାହିଁ ଡରୁଛ? ମୁଁ କାହାକୁ ଡରେନି ଯେହେତୁ ସେ ମୋର ବଡ ଭାଇ। ମୁଁ ସତ କଥା କହୁଛି ମୁଁ ସକାଳୁ ଭାଉଜଙ୍କ ପାଖରେ ଅଳି କରୁଥିଲି ଟିକେ ଚୁଙ୍ଗୁଡ଼ି ମଲାଇ ଖାଇବି। ଚୁଙ୍ଗୁଡ଼ି ମଲାଇ ଖାଇବ? ମୁଁ ଏକା ଆସିନି। ତୋ ସାଙ୍ଗରେ କିଏ ଆଇଛି? ମୋର ବୁଜୁମ ଦୋସ୍ତ ଯେ ଟ୍ରକରେ ବାଉଁଶ ଲୋଡ୍ କରୁଥିଲା ଆଉ ବାଉଁଶ ବାନ୍ଧୁଥିଲା ଏବଂ ବେଳେ ବେଳେ ମାଇକ୍ରୋଫୋନ କାମ ନଦେଲେ ଯେ ତେଲ ଦଉଥିଲା ସିଏ ଆଇଛି। ଏଇ ଡିଙ୍ଗୋ ଥାଉ ଭାଉଜ କଣ ମୁଁ ଡାକିଆରୁ କଣ କେମିତି କହ? ଭାଇ ସେ ତ ବନ୍ଦୋବସ୍ତ ହେଇଛି ଭାଇ ପରା ଅଛି ଏମିତି ଭାଇ ଜଗତେ ନାହିଁ। ଭାଉଜ ବହୁତ ସୁନ୍ଦର ଦେଖାଉଛନ୍ତି। ଏଇଥିପାଇଁ ଭଲ ପିଲାଙ୍କୁ ତୁ ଧରିକି ଆଇଛୁ। ଆସୁ ଆସୁ ବଦନାମୀ। ଭାଇ କଥା କଣ କି ଘରେ ଏତେ ଜିନିଷ ଥୁଆ ହେଇଛି କିଛି ସୁନ୍ଦର ଦେଖାଗଲାନି। ବ୍ୟସ୍ତ ନା ସାଙ୍ଗ ତୋ ପାଇଁ ଛେଳି ଲାଞ୍ଜ ହାଡ଼ ଜିଭ ଯୋଉରା ଅବରଚାରୀ ଯୋଉରା ପୁଟି ଇଏଗୁରା ସବୁ ଖାଏ। ଏ ସାଙ୍ଗ ପୁଟି ସିଝା ତୁ ଭଲ ପାଉ ନା? ଏମିତି ମତେ ତୁ ସେବୁ ମୁଁ ଖାଇବି। ସତରେ ଏତେ ଟେଷ୍ଟି ହୁଏ କି? ବହୁତ ଟେଷ୍ଟି ଭାଉଜ। ଭାଇ ମଟନ 3 କିଲୋ ଭିତରେ ପୁଟି 2 କିଲୋ ଆଣିଥିବ। ଆଉ ଯୋଉ ତାର ମଳଦ୍ୱାର ମୋର ଯୋଉ ପାଇପଟା ନାଡ଼ଟା ସେଟା ୱାଶ କରିକି ପ୍ରେସର ସିଝେଇକି ଆମେ ଚାଖଣ କରୁ। କାଇଁ ଛେଳି ନଣ୍ଡି ଟିକେ ନେଇ ଆଉଚି ତାକୁ ରାଇ କରି ଖାଉନୁ? ଓ ଭାଇ ଯୋଉ ଚାଲ ସାଙ୍ଗ ଆସିଲି ଭାଇ। ସବୁ ଭାଇଗୁରା ଆମର ମଣିଷ ହେଲେ କିଏ ଯାଇ ବାଙ୍ଗଲୋରରେ ରହିଲା, କିଏ ଦିଲ୍ଲୀରେ ରହିଲା,
ଏଇ ସାନ ଟୋକାଟା ମଣିଷ ହେଇପାରିଲାନି। ସବୁ ତମରି ପାଇଁ ଏତେ ଚାରା ଦେଖାଅ ଦେଖୁଛ ମୋ ଛୁଆଟାର ଚୁଟି ବଢିଗଲାଣି ସେଠି କି କାଟି ଚୁଟି ସେ ରଖିଛି ଦେଖନି। ଛି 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 ଛି। ଭାଉଜ ମତେ ଡାକୁଥିଲ କି? ଦେଖ ଆସିଲେ ନା ଝୁମା ଏବେ ପଚାର। 7 ଥର ମାଟ୍ରିକ ଫେଲ୍ ଆଉ କେଇ ଥର ଫେଲ୍ ହେଲେ ମନେ ବୁଝିବ? ସବୁବେଳେ ସେଇ ମାଟ୍ରିକ ପରୀକ୍ଷା କଥା କଣ ପାଇଁ କହୁଛ ଯେ? ମୁଁ ତ କହୁଛି ମୁଁ ସେ ମକରାଇ ସାଙ୍ଗରେ ପଳେଇବି ବୋଲି ତମେ ମତେ ଛାଡୁନ ମନା କରୁଛ। ମକରା ସାଙ୍ଗରେ ପଳେଇବ ତା ବାପା ବୁଲି ବୁଲି ଗାଁରେ ଆଳୁ ବିକୁଛି ଗୋଟା ଭାରରେ କି ତା ସାଙ୍ଗରେ ପଳେଇବ ବାହାଘର ହବନି ତା ସାଙ୍ଗରେ କଣ ସେ ଚିକେନ ଦୋକାନ କନି ତମେ ତ କେବେ ବି ଘରକୁ ଚିକେନ ଆଣ ମାଛ ଆଣ କିଛି ବି ଆଣ ମୁଁ ତା ଘରକୁ ଗଲେ ମାଛ ଚିକେନ ଖାଇବି। ମାଛ ଚିକେନ ଖାଇବ ବୋଲି ଗୋଟେ ଚିକେନ ଦୋକାନୀ ବାହା ହେଇଯିବ। ହଉ ହଉ ଏତେ ପିଲା ଯଦି ଅଶାନ୍ତି ହେଲେଣି ତାହେଲେ ସତ୍ୟଭାମା ମୁଁ ଯାଉଛି ଟିକେ ଆଇଁଷ ନେଇକିରି ଆଉଛି। ଭାଉଜ ଚିକେନ ହଉ ମୁଁ ଯାଉଛି ନେଇକି ଆସୁଛି। ଆମର ଫାଇନାଲ ହେଇଗଲା। ହଁ ଫାଇନାଲ ଆଇଁଷ ହବ ଘରେ ଆଇଁଷ ହବ ଆମ ଘରେ ଆଇଁଷ ହବ। କଣ ଦରମା ପାଇଛୁ ଦେନି? ତମକୁ ଲଜ୍ଜା ନାହିଁ ତମେ ଏଇ ଛୋଟ ଭାଇଟାଠୁ ନେଇକି ତମେ ଏପଟକୁ ଆଇଲ ସେ ତାଙ୍କ ମୋ ଭାଇଟା କଣ ଦରମା ପାଇଛି ମୁଁ ସେଇଆକୁ ନେଲେ ସେଇଥିରେ ମଟନ ଚିକେନ ଆଣିବିନି। ଦେନି କେତେ କଣ ପାଇଛୁ? ଭାଇ ଯଦି ଏତେ ପଚାରୁଛ ମୋ ପାଇଁ ଗୋଟେ ଅଣ୍ଡାଟେ ନେଇ ଆସିବ। ଭାଇ ତୁ ଦରମା ପାଇ ଯଦି ମୋ ପାଇଁ ଗୋଟେ ଲିପଷ୍ଟିକ ଟା ଆଣିଦଉ। ପାଟିଗଲା ଭାଇ ଆପଣ ହାଟକୁ ଯାଆନ୍ତୁ। ଏଇ ଭାଇ ନେଇକି ଆସିବେ ଚାଲ ଆମେ ସବୁ ମୁହ ଧୋଇକି ରେଡି ରହିବା। ଚାଲ ଆଜି ଆମର ଭାଇ ମାଛ ପେଟି ପିସ୍ ଗୋଟେ ମୋର ଯାହା ହଉ ମୋ ପାଇଁ ମଟନ ହଁ ମୁଁ ଏବେ ବ୍ୟାଗ ଆଣିକି ଦଉଛି। କିଛି ବ୍ୟାଗ ଫ୍ୟାଗ ଦରକାର ନାହିଁ ମୁଁ ସବୁ ଜରିରେ ପୁରେଇ ନେଇ ଆସିବି। ଇଏ ଯେମିତି ନାଚୁଛନ୍ତି ଯେମିତି ରିଲିଫ ପଡ଼ିବ କଣ ସେ ହଉଛନ୍ତି? ରିଲିଫ ତ ପଡିବ ମାସେ ଯାକ ଖାଇନାଉ ଆଉ ଗୋଟେ ଦିନ ଖାଇବେନି ଛୁଆ। ହଉ ତମେ ଥାଅ ମୁଁ ନେଇକିରି ଆଉଛି। ସଦାବେଳେ ଏମିତି ବର୍ତ୍ତମାନ ମଟନ ଖିଆ ହବ। ପାଟି ଟାକୁ ଟାକୁ ହେଲାନି ଏମିତି ଭାଇ ଜଗତେ ନାହିଁ। ମୋ ଭାଇ କହିଥିଲା ଆଇଲା ମଟନ ଚୁଙ୍ଗୁଡି ମାଛ ଆଜି ସବୁ ଖାଇବା ଆଜି ପୁରା ଛାଡ ଖାଇ। ଭାଉଜ ଆମେ ରେଡି କମ ଆସ ଭି ଆଣୁଛି ଏ ନିଅ ଭାଉଜ ଶାନ୍ତି ଆଉ ଟିକେ ଆଣ। ଆଉ ଟିକେ ଖାଇବ ଆଣୁଛି ହଉ ହଉ ରହ ଝୋଳଗୁରା ମୁଁ ପିଇଯାଏ। ଦିଅର ବାବୁ ଏଇଟା କଣ କହିଲ? ଭାଉଜ ବଢିଆ ରୋଷେଇ। ମୁଁ କହୁନଥିଲି ତୋ ଭାଉଜଙ୍କ ହାତ ପରସା ସେ ଦେଖିବାକୁ ଯେମିତି ସୁନ୍ଦରୀ ଏବଂ ଖାଦ୍ୟ ବି ସେମିତି ସୁନ୍ଦର। ଆଉ ବୁଝିଲ ଝୁମା ତମର ସେ ଯୋଉ ବୟଫ୍ରେଣ୍ଡ ଆଜି ତାଠୁ ସନ୍ଧ୍ୟାବେଳେ ଚିକେନ ଆଣିବା ଚିକେନ ପକୋଡା ବନେଇବା। ଆଜି ପକୋଡା ବି ଖାଇବା। ଝୁମାର ଗୋଟେ ପ୍ଲସ୍ ପଏଣ୍ଟ ଏ ସବୁଆଡେ ତାର ହୁକ ପକେଇ ରଖି ଗୋଟେ ରଖିଥିଲା ମଝିରେ ଚପଲ ଦୋକାନୀ। ଆମ ଘରେ କାହାର ଚପଲ ଅଭାବ ରହେ। ହଁ ପା ମତେ ଗୋଟେ ସୁନ୍ଦରିଆ ଚପଲଟେ ମିଳିଥିଲା। ସେ ଯୋଉ ଡ୍ରେସ ଦୋକାନୀ ହଁ ତାକୁ ସେ ନବମ ଶ୍ରେଣୀରୁ ଆକ୍ରମଣ କରୁଥିଲା। ତାପରକୁ ମଝିରେ ଗୋଟେ କାନ ପେଣ୍ଡି ଦୋକାନୀ ତାର ସବୁ ଚଲେଇଛି। ଏ ଚିକେନ ଟା କହୁଛି ଲାଷ୍ଟ କାଇଁ ମତେ ଲାଷ୍ଟ ତାମାନେ ଏତେ କଳା ଅଛି ତୋଠୁ ଆହୁରି କଳା। ମୋ ନଣନ୍ଦ ଭଳିଆ କି ସୁନ୍ଦରୀ ଅଛି କି ଏଠି? ହଉ ଯିବା ଉଠିବା ହାତ ଧୋଇବା। ଭାଇ କି ଶାନ୍ତି। ଭାଇ ତମକୁ ପ୍ରଣାମ ଭାଇ ପ୍ରଣାମ। ହାତରେ ପ୍ରଣାମ କରୁଛୁ। ପିଲାଟିକି କହ ଘରକୁ ଯାଉ। ନଈ ପଡିଥିବୁ ଯେତିକି ବେଳେ ବିଧାଟେ ମାରିବି ସେତିକି ବେଳେ। ନୂଆ ଯାତ୍ରା ନାଇଁ ଡାଇଲଗ ବାବା ତୁ ସେ ଚୁଟି ଗୁରା କାଟେ ଭାଇ ମୁଁ ଘରେ ଲୋକ ଗାଁ ଲୋକ ଖରାପ ହଉଛି। ଛାଡ ଖାଇଯାଇ ମୁଁ ରଖିଥିଲି ଯୋଉ ଚିକେନ ମଟନ ଏକା ବେଳେ ଖାଇବି ସେଇଦିନ କାଟି। ଭାଇ ଟିକେ ପତ୍ର ଗୁରା ଫୋପାଡ଼ି ଦେଇଛ ବାସନ ଗୁରା କିଛି ନ କହିବାକୁ ତୁ ଢେକିକି କାଠ ଭାବିଛୁ ନିଜେ ଯା। ବାହାରୁ ଗୋଟେ ଗୋଟେ ପିଲାଙ୍କୁ ଡାକି ନେଇଯାଉଛି ଖାଇ ଯାଉଛନ୍ତି ଭୟାନକା। ଟିକେ ପତ୍ରଟା ଫିଙ୍ଗି ଦେଲେ କଣ ସାଙ୍ଗ ତୁମ ଘରକୁ ଆସି ଭାଇ ବୋତେ ଏମିତି ଅପମାନ କରୁଛନ୍ତି। ଆରେ ଭାଇର ମାଡ କାଉର ପାଡ। ଭାଇ ଗୋଟେ କୋଣ କହିଦେଲା ସେ କଥାଟା କୋଣ ଧରିବା କଥା। ଏକାନେ ପୁଣି ଏକାନେ ବାହାର କରିଦବା। କେତେ ଥର କହିଛି ଘରକୁ ବାହାର ପିଲାଙ୍କୁ ଡାକି ଆଣିବୁ। ଆମ ଘରର ଗୋଟେ ପ୍ରାଇଭେସି ଅଛି ନା। ଠିକ କଥା
ହେଇ ଆଉ ଡେରି କରନି ମୋର ତୋ ସହିତ ଟିକେ କଥାବାର୍ତ୍ତା ଅଛି ଜମିବାଡ଼ି ବାଣ୍ଟ ହବ ମୁଁ ଆଗେ ଦିଟା ଖାଇଦେଇ ଗାଧେଇକି ଆଇଛି ମୋ ପାଇଁ କେବଳ ଗରମ ଭାତ ଆଉ ମଟନ ମଟନ ହଁ ତମ ପାଇଁ ତ ମଟନ ଆଉ ନାହିଁ ତମେ ତ କିଛି ତ ଖାଇବାକୁ କହୁନଥିଲେ ନା ଆରେ ତମେ ତ କହିନଥିଲ ତୁମକୁ ଆମେ ପଠେଇଲୁ ଆଣିବା ପାଇଁ ଆମେ ଖାଇବା ପାଇଁ ନା ଆଉ କଣ ତମେ ଖାଇବା ପାଇଁ ମାନେ ମୋ ପାଇଁ କିଛି ନାହିଁ ନା ଆଜି ବା ଛାଡ଼ ଖାଇ ତମର ମାନେ ଖାଇବାକୁ ଛାଡ଼